ମୋ ସାଧବ ବହୁତ ମୋ ସାଥିରେ ନେଇ ତାପରେ ମୁଁ ତମ ଘର ନେଇଯିବି ସବୁଦିନ ଚଉରାମୂଳରେ ସଞ୍ଜ ସକାଳେ ସଞ୍ଜ କିଏ ଜାଣେ ତମ ପାଇଁ ନା ମଙ୍ଗଳ ବନ ଶୁଖିବି। ଗଲା ପରେ ଗୋଟେ ଡଉଲ କଣ୍ଢେଇ ଛୁଆଟେ କୁଆ କୁଆ ହେଇ ଆମ କଳକୁ ଆସିବ ଭାରି ମଜା ବନା ରାନୀ। ତମର ଏଇ ରାଜହଂସ ପରି ଚାଲି ଗୋଲାପ ଫୁଲ ମଲ୍ଲି ଫୁଲ ସତେ ଯେମିତି ତମ ପ୍ରେମରେ ମତେ ବର୍ତ୍ତମାନ କରିଛି। ସେଦିନ ସେ ମେଡିକାଲ କ୍ୟାମ୍ପସରେ ପ୍ରଥମ ଦିନ ଦେଖିଲା ଦିନ ଠାରୁ ମୁଁ ତମ ପ୍ରେମରେ ପୁରା ପାଗଳ ହେଇଯାଇଛି। ଆଉ ସାରା ରାତି ସାରା ଦିନ କେବଳ ତମରି କଥା ଭାବୁଛି। ସତରେ ଡାକ୍ତର ବାବୁ ତମେ ନା ବହୁତ ହ୍ୟାଣ୍ଡସମ୍ ଆଉ ତମ ପରି ପୁଅ ଭାଗ୍ୟରେ ଥିଲେ ହିଁ ମିଳେ। ଭାଗ୍ୟରେ ଥିଲେ କଣ ମ ଏଇ ଦେଖ ମୁଁ ତମ ସାମ୍ନାରେ ମୁଁ ପରା ତମ ହାତ ପାପୁଲିରେ ଅଛି। ସତରେ ମୁଁ ତମକୁ ବହୁତ ଭଲ ପାଏ ଆଉ ତମ ବିନା ମୁଁ ଜମା ବଞ୍ଚି ପାରିବିନି। ଆଉ ମୁଁ କଣ ତମକୁ ଛାଡ଼ି ବଞ୍ଚି ପାରିବି? ତମକୁ ଦେଖିଲା ଦିନ ଠାରୁ ମୋର ଛାତି ଭିତରେ ମୁଁ ତମ ପତ୍ର ଆଙ୍କି ସାରିଛି ଆଉ ମୋ ମନ ମନ୍ଦିରରେ ମୁଁ ତମ ନାଁ ଲେଖି ସାରିଛି। ସତରେ ତମେ I love you ରୋହନ I love you ନैନା I love you।